ଦର୍ଶକ ବନ୍ଧୁ, ଧଉଳି ଗଣନାଟ୍ୟ ବର୍ତ୍ତମାନ ଯାହା ଜଣାପଡ଼ୁଛି ବେଙ୍ଗଲୋରରେ କରୁଛି, ଆଉ 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ କରିବ। ଆପଣମାନଙ୍କୁ ଅନୁରୋଧ, ଆପଣ ନିହାତି ଦେଖିବେ। ଏହା ବେଙ୍ଗଲୋରରେ ଫାର୍ଷ୍ଟ ଟାଇମ୍ ପାଇଁ ଧଉଳି ଗଣନାଟ୍ୟକୁ ଆସିଛି, ଆଉ ଇଏ ଭଲ ମାର୍କେଟ ନେଉଛି। କିନ୍ତୁ ଟିକେଟ୍ ପ୍ରାଇସ୍ ଟିକେ ଅଧିକା ଅଛି, 500, 700 ଆଉ 1000। ତେଣୁ ଦେଖିବାର ସୁଯୋଗ ନିଅନ୍ତୁ। ଇଏ ବେଙ୍ଗଲୋରରେ ହେଉଛି, କିନ୍ତୁ କଥାଟା ହେଉଛି ବେଙ୍ଗଲୋରରେ କେଉଁଠି ହେଉଛି? ବେଙ୍ଗଲୋରରେ ମାରାଥାଲିରେ ହେଉଛି ଏ ଯାତ୍ରା ଧଉଳି ଗଣନାଟ୍ୟ। ଇଏ 6 ଦିନ 7 ଦିନ ପାଇଁ କରିବ, ଆଉ ଭଲ ଲୋକ ବି ହେଉଛନ୍ତି, ଭଲ ମାର୍କେଟ ବି ନେଉଛି। ଆଶା କରୁଛି ଏହା ନାଟକ ବି ଭଲ ମାର୍କେଟ ନେବ, ଆଉ ଏହା ଓଡ଼ିଶାରେ ବି ମାର୍କେଟ ନେବ, କାରଣ ସେଇଠି ହିଁ ସେ ପ୍ରଚାର କରିବ କି ବେଙ୍ଗଲୋରରେ ମୁଁ ଏତେ ରାତି କରିକି ଆଇଛି, ବେଙ୍ଗଲୋରରେ ମୋର ଏତେ ଲୋକ। କିନ୍ତୁ ଗୋଟିଏ କଥା, ଟିକଟ ପ୍ରାଇସ୍ ଟିକେ ଅଧିକା ଅଛି, 500, 700, 1000। ହଁ, ଫାଷ୍ଟ ଫାଷ୍ଟ ତ ଲୋକ ଭିଡ଼ ହେବେ, କିନ୍ତୁ ଯେମିତି ଦିନ ଗଡ଼ିଯିବ ତାପରେ କ'ଣ ଲୋକ ସେମିତି ହେବେ? ଏହା ଏକ କ୍ୱେଶ୍ଚନ୍ ମାର୍କ। ଆଶା କରୁଛି ତଥାପି ଧଉଳି ଗଣନାଟ୍ୟ ଏତେ ବାଟରୁ ଆସିଛି, ସୁପରହିଟ୍ ହେଇକି ଯାଉ, ଆଉ ଭଲ କମାଇ କରିକି ବି ଯାଉ, ଲସ୍ ନ ହେଉ। ତେଣୁ ଯଦି ଲସ୍ ହେଇଗଲା ତ ସରିଗଲା, ଲାଭ ହେଲେ ପୁଣି ଆର ବର୍ଷକୁ ପୁଣି ଆଉ କିଏ ପାର୍ଟି ଆସିବ। କିନ୍ତୁ ଲସ୍ ହେଇଗଲା, ଗୋଟେ ପାର୍ଟି ଲସ୍ ହେଇଗଲା ପରେ ଆଉ କୌଣସି ଯାତ୍ରା ପାର୍ଟି ବାହାରିବନି ବେଙ୍ଗଲୋର ଆସିବା ପାଇଁ। ତ ଆଶା କରୁଛି ଏ ଯାତ୍ରା ପାର୍ଟି ଧଉଳି ଗଣନାଟ୍ୟ ଭଲ ଲାଭ କରୁ, ଆଉ ତେଣୁ ଟିକଟ ପ୍ରାଇସ୍ ଟିକେ କମାଇଲେ ଆହୁରି ବହୁତ ଲୋକ ଯାଇପାରିବେ। ଆମେ ତ ଆଜି ଆସିଛୁ 3 ଜଣ, 1000 ଟଙ୍କା ଲେଖା ଟିକଟ ଦେଇ, ଆଉ ପୁଣି ଭାବୁଛୁ ଶନିବାର ରାତିକୁ ଆସିବା ପାଇଁ, କାରଣ ରବିବାର ଛୁଟି ଅଛି। ଶନିବାର ରାତିରେ ଯାତ୍ରା ଦେଖି ପୁଣି ରବିବାର ଦିନ ଶୋଇବା। ତ ଆମେ ତ 2 ରାତି ଆସିମୁ, ଆଉ ଆସିପାରିବୁ ନାହୁଁ, କାରଣ ଟିକଟ ଅଧିକା ଆଉ କାମ ବି ଅଛି। ବେଙ୍ଗଲୋରରେ ତ କେହି ଫ୍ରି ନାହାନ୍ତି। ଆଉ ଗାଁରେ କ'ଣ, ଗାଁରେ ହେଉଛି ମେଳା ମହୋତ୍ସବ ହେଲେ 5 6 ଦିନ ଅନିଦ୍ରା ହେଇଗଲେ କିଛି ପଡ଼ୁନାହିଁ, କିନ୍ତୁ ଏଠି ଗୋଟେ ରାତି ଅନିଦ୍ରା ହେଇଗଲା ମାନେ ସେକେଣ୍ଡ ଦିନ କାମ। ଏଠି କାମ ଆଗ, ମନୋରଞ୍ଜନ ପଛ, ଆଉ ମନୋରଞ୍ଜନ ସଦାବେଳେ ୱିକେଣ୍ଡରେ ହୋଇଥାଏ। ଇଏ ହେଉଛି ବେଙ୍ଗଲୋର। ବେଙ୍ଗଲୋର କ'ଣ, ଯେକୌଣସି ସହରରେ ବି ଯେଉଁମାନେ ଘରୁ ଛାଡ଼ିକି ଆସୁଛନ୍ତି ସେମାନେ ୱିକେଣ୍ଡରେ ହିଁ ମନୋରଞ୍ଜନ କରନ୍ତି, ଶନିବାର ରବିବାର। କିନ୍ତୁ ଅଲଗା ବାରରେ ସେମାନଙ୍କର କାମ ଥାଏ, କାମ କୌଣସି ଦିନ ଛୁଟି ନାହିଁ। ଇଏ ଯେହେତୁ ଇଏ ସହର, ଗାଁ ନୁହେଁ। ଆପଣ ବି ଚାହୁଁଥିଲେ ଓଡ଼ିଆ ଯାତ୍ରା ବେଙ୍ଗଲୋରରେ ରହି ଦେଖିପାରିବେ, କିନ୍ତୁ ବେଶୀ ଦିନ ଦେଖିପାରିବେ ନାହିଁ, କାରଣ ଟିକଟ ଅଧିକା, ଏହା ଆପଣଙ୍କୁ ବାଧିବ, ଆଉ ତାପରେ କାମରୁ ଛୁଟି କେବେ ମିଳିବ ନାହିଁ। ତେଣୁ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମର ଓଡ଼ିଆ ଯାତ୍ରାକୁ ସକ୍ସେସ୍ କରାନ୍ତୁ। ଯାଇକି ଓଡ଼ିଆରେ କହୁ କି ଆମେ ବେଙ୍ଗଲୋର ଯାଇଥିଲୁ, ଲାଭ କରିକି ଆସିଛୁ, ଲସ୍ ହେଇନାହିଁ। ବେଙ୍ଗଲୋରରେ ବି ଆମକୁ ସେମିତି ପ୍ୟାର ମିଳିଛି, ସେମିତି ଭଲ ପାଇବା ଲୋକଙ୍କର ମିଳିଛି ଯେଉଁଭଳି ଓଡ଼ିଶାରେ ମିଳେ। ତେଣୁ ଆଶା କରୁଛି ଧଉଳି ଗଣନାଟ୍ୟର ଲସ୍ ନ ହେଉ, ସେ ଲାଭ କରିକି ଘରକୁ ତା'ର ଯାଉ। ଖୁସିର କଥା ଏଇକି ଯେ ବେଙ୍ଗଲୋରରେ ଦମନ ଫିଲ୍ମ ପଡ଼ିଥିଲା, ଦମନ ଫିଲ୍ମ ଏଠି ସୁପରହିଟ୍ ହେଇଛି। ତାପରେ ପ୍ରତୀକ୍ଷା ବି ଆସିଥିଲା, ପ୍ରତୀକ୍ଷା ବି ଲୋକ ଦେଖିଛନ୍ତି। ୟା ପରେ ଧଉଳି ଆସିଲା। ତେଣୁ ଜଣାପଡ଼ୁଛି ବେଙ୍ଗଲୋରରେ ଓଡ଼ିଆମାନଙ୍କର ଦବଦବା କେତେ। ଆପଣମାନେ ଜାଣି ରଖନ୍ତୁ ଯେ ଓଡ଼ିଆ ଧୀରେ ଧୀରେ ବେଙ୍ଗଲୋରକୁ ଗତି କରୁଛି, ଯେଉଁଭଳି ଗୁଜୁରାଟରେ ଅଛି। ଗୁଜୁରାଟରେ ବି ଓଡ଼ିଆ ଗାଁ ଅଛି, ଓଡ଼ିଆ ସ୍କୁଲ ଅଛି, ଓଡ଼ିଆ ଦୋକାନ ସବୁ ଓଡ଼ିଆର ସେଠି ବି ଅଛି। ସେଇଭଳି ବେଙ୍ଗଲୋରରେ ବି ଧୀରେ ଧୀରେ ଏଇଟା ହେବାକୁ ଯାଉଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିଥାଏ କମେଣ୍ଟ କରି କହିବେ, ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ତେବେ ଆମ ଚ୍ୟାନେଲକୁ ନିହାତି ଆପଣଙ୍କୁ ଆଶୀର୍ବାଦ ଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଇଏ ଯାତ୍ରାଟା ଭଲସେ ଦେଖି ନିଅନ୍ତୁ। ଇଏ ବେଙ୍ଗଲୋରରେ ସୁଟିଂ ହେଇଛି। ଇଏ ବେଙ୍ଗଲୋରରେ ଲୋକ ଦେଖନ୍ତୁ କେତେ ଲୋକ, ଲୋକ ପୁରା ଏକଦମ ଭିଡ଼, ଖଚାଖଚ ଲୋକ ଭିତରେ ଏ ଯାତ୍ରା ଚାଲିଛି। ଯାତ୍ରା ବି ଭଲ ହେଉଛି, ଲୋକ କହୁଛନ୍ତି ଯାହା, ଯାତ୍ରା ବି ଭଲ ଲାଗୁଛି। ମୁଁ ଚୁଲୁବୁଲୁ ପାଣ୍ଡେ, ଆଉ ଇଏ ଭାବା ଡୁପ୍ଲିକେଟ୍ ମଣି। ଲୋକ ମଜା ନେଉଛନ୍ତି, ଆପଣ ବି ଆସନ୍ତୁ, ମଜା ନିଅନ୍ତୁ। ସବୁଦିନ ତ କାମ କରିବେ, ଦିନେ ଅଧେ ଏଣ୍ଟରଟେନମେଣ୍ଟ ହେବାଟା ଜରୁରୀ। ମୋ କଥା ନ ମାନିଲେ ମୁଁ କରିଦେବି ନଣ୍ଡା।